ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବାରେ କିଛି ଦିନ ଗ୍ୟାପ୍ ହେଇଗଲା, କାହିଁକି ନା ଗଣେଶ ପୂଜା ଥିଲା ଆଗରେ, ତ ବହୁତ କାମ ପଡ଼ୁଥିଲା ମୋତେ। ଆଉ କାମ ତାର କାମର ବ୍ୟସ୍ତତାରେ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି। ତ ସେଥିଲାଗି ଆପଣଙ୍କ ପାଇଁ କୌଣସି ଭିଡ଼ିଓ ବି ମୁଁ ସେୟାର କରିନି ଏଥିରେ ପୂଜାରେ। ତ ଆଜି କ'ଣ କଲା ନା, ଆଜି ମୁଁ ଟିକେ ଲଞ୍ଚର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଦେଖିଲେ, ଫଟାଫଟ ମୁଁ ଏଇଠି ହରଡ଼ ଡାଲିକୁ ଟିକେ ସେକି ଦେଇକି ଡାଲିଟାକୁ ବସେଇ ଦେଇଛି। ଆଉ ଏପଟେ ମୁଁ କରୁଛି ଆଜି କଲରାକୁ ଭାଜିବି ଆଉ ଗୋଟେ ପଟେ କୋବି ତରକାରୀ କରିବି, ବନ୍ଧାକୋବିକୁ। ସେଥିପାଇଁ ଆଗରୁ ମୁଁ କାଟିକି ହିଁ ରଖିଦେଇଛି। ଆଗକୁ ପରିବା ଜିନିଷ କାଟିକି ରଖିଦେଲା ପରେ ରୋଷେଇ କରିବା ପାଇଁ ଟିକେ ଇଜି ପଡ଼େ। ତ ସେଥିପାଇଁ ମୁଁ ଟିକେ ଫଟାଫଟ ସବୁ ଜିନିଷ ଟିକେ କାଟିକି ରଖିଦିଏ, କାହିଁକି ରୋଷେଇଟା ହେଉଛି ସବୁଠୁ ମେନ୍ କାମ। ଏହା ସରିଗଲା ପରେ ମଣିଷ ଟିକେ ନିସ୍ତେଜ ହେଇକି ବସିପାରେ। ତ ଦେଖନ୍ତୁ, ମୋର ସବୁ ଜିନିଷ ମୁଁ ଚପ୍ କରିକି ରଖିଦେଇଛି। ଏବେ ସାଙ୍ଗେ ସାଙ୍ଗେ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଡାଲିଟାକୁ ଆଗ ଫୁଟେଇ ଦେଲି ମୁଁ ଏଇଠି। ଡାଲିଟା ଫୁଟି ସାରିଲା ପରେ ତାପରେ ମୁଁ ଏବେ ତରକାରୀଟାକୁ ବସେଇବି। ତ ଅଲମୋଷ୍ଟ ତ ସବୁ ରେଡ଼ି ହେଇଯାଇଛି। ତ ଏବେ ମୁଁ ବନ୍ଧାକୋବି ତରକାରୀଟାକୁ ବସାଉଛି। ବନ୍ଧାକୋବି ତରକାରୀ ହେଇ ସାରିଲା ପରେ ଅନ୍ୟପଟେ ଦେଖୁଛନ୍ତି, ମୁଁ କଢ଼େଇଟା ବି ରଖିଛି। ସେଇ କଢ଼େଇରେ ମୁଁ କ'ଣ କରିବି? କଲରାଟାକୁ ବି ଭାଜିଦେବି। ତ ଦୁଇ ପଟେ ଦୁଇଟା ଜିନିଷ ହେଇଗଲେ ଫଟାଫଟ ମୋର ରୋଷେଇ ସରିଯିବ ଶୀଘ୍ର। ଏପଟେ ପୁଣି ମୋତେ ରୁଟି କରିବାର ଥିଲା, ମୁଁ ବିଲକୁଲ ଭୁଲି ଯାଇଥିଲି, କାହିଁକି ନା ମୋ ହଜବେଣ୍ଡକୁ ରୁଟିଟା ବହୁତ ଭଲ ପାଆନ୍ତି ଭାତ ଅପେକ୍ଷା। ସେଥିପାଇଁ ସେ ମୋତେ ରୁଟି କହିଥିଲେ କରିବା ପାଇଁ। ତ ରୁଟି ହେଇଗଲା ଆଉ ତା ସାଙ୍ଗକୁ ଏବେ ହେଉଛି ସଜନା ଶାଗ। ସଜନା ଶାଗ ଆକ୍ଚୁଆଲି ସାଙ୍ଗମାନେ, ମୁଁ ମାର୍କେଟରୁ ବହୁତ ଦିନ ପରେ ପାଇଛି। ତ ତାକୁ ମୁଁ ଭୁଲିବାର ତ ନାହିଁ। ମୁଁ ଭାବିଥିଲି ପ୍ରଥମେ କି ଲେଟ୍ ହେଇଗଲାଣି ରୋଷେଇ, ତ ମୁଁ ତାକୁ ଫ୍ରିଜ୍ ରଖିଦେବି। କିନ୍ତୁ ମନେ ପଡ଼ିଲା କି ଫ୍ରିଜ୍ରେ ରଖିଦେଲା ପରେ ସେଇଥିର ସଜନା ଶାଗର ସବୁ ପତ୍ର ଗୁଡ଼ାକ ଝଡ଼ିକି ପଡ଼ିଯିବ। ମୁଁ ଭାବିଲି, ନା, ସେମିତି ଆଉ ଭୁଲ କରିବିନି। ପୂର୍ବରୁ ତ ଏମିତି ଭୁଲ କରିଥିଲି, ତ ସେମିତି ଆଉ ଭୁଲ କରିବିନି। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଇ ସଜନା ଶାଗକୁ ଭାଜିବା ପାଇଁ ସାଙ୍ଗେ ସାଙ୍ଗେ ରଖିଦେଲି କଢ଼େଇରେ। ଆଉ ଏପଟେ ଦେଖନ୍ତୁ, ମୋର ରୋଷେଇ ବି ହେଇଗଲା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଲଞ୍ଚ କରିବା। ଲଞ୍ଚରେ ଆଜି ମୋର ହେଇଛି ଭାତ, ଗରମ ଗରମ ସଜନା ଶାଗ, କଲରା ଭଜା, ଡାଲି ଆଉ ବନ୍ଧାକୋବି ତରକାରୀ। ବସ୍, ଲଞ୍ଚଟା ତ ଭାରି ବଢ଼ିଆ ବି ହେଇଛି, ମଜା ଲାଗୁଛି ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି, ମୁଁ ଟିକେ ବାକି ରହିଯାଇଛି। ମୁଁ ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ଏଣ୍ଡରେ ଖାଏ। ତ ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଯଦି ମୋ ବ୍ଲଗ୍ଟା ଭଲ ଲାଗୁଛି, ତ ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ଠିକ୍ ସମୟରେ ଦେଇପାରେ, ସେଇଟା ଚେଷ୍ଟା କରିବି ସବୁବେଳେ। ହଉ ତାହେଲେ ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ।